ରାମଲୀଳାରେ ସୀତା ଭୂମିକାରେ କରୁଥିଲେ ସେ ଅଭିନୟ। କରତାଳିରେ ଓ ଭକ୍ତିରେ କମ୍ପି ଉଠୁଥିଲା ମାହୋଲ। କିନ୍ତୁ ଆଜି ସେ ବନ୍ଦିନୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରଜ ଗ୍ରାମର 22 ବର୍ଷୀୟା ଶିବାନୀ ସାମଲଙ୍କ କଥା। ଅତି ଛୋଟ ବୟସରୁ ସେ ରାମଲୀଳାରେ ସୀତା ଭୂମିକାରେ ଅଭିନୟ କରିବା ଆରମ୍ଭ କରିଥିଲେ। ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ମା ମନୀଷା ରାମଲୀଳା ପାର୍ଟିରେ ନିଖୁଣ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରୁଥିଲେ ଶିବାନୀ। କିନ୍ତୁ ହଠାତ୍ ସବୁକିଛି ଯେମିତି ଓଲଟ ପାଲଟ ହୋଇଗଲା, ଆଉ ସେ ମା ସୀତାରୁ ପାଲଟି ଗଲେ ପାଗଳୀ ଶିବାନୀ। ମାନସିକ ବିକୃତି ଘଟିବାରୁ ଗତ 6 ବର୍ଷ ଧରି ଶିବାନୀର ଗୋଡ଼ରେ ବନ୍ଧାଯାଉଛି ଲୁହାର ଶିକୁଳି। ଶିବାନୀଙ୍କୁ ମିଶାଇ ତାଙ୍କ ପରିବାରରେ ମୋଟ 5 ଜଣ ସଦସ୍ୟ। ଶିବାନୀଙ୍କ ବାପା ନଦୀରୁ ମାଛ କଙ୍କଡ଼ା ଧରି ତାକୁ ବିକି ଯାହା ରୋଜଗାର କରନ୍ତି, ସେଥିରେ 5 ପ୍ରାଣୀ ଚଳନ୍ତି। ଶିବାନୀଙ୍କ ଉପଯୁକ୍ତ ଚିକିତ୍ସା କରିବା ତାଙ୍କ ବାପାଙ୍କ ପାଇଁ ଯେମିତି ସାତ ସପନ। ପଙ୍କରେ ପଦ୍ମ ଫୁଟେ। ସେ ଗୋଟେ ପିଲାଟି, ଗୋଟା ଗରିବ ଆଦିବାସୀ ଘରେ ସେ ପିଲାଟି ଜନ୍ମ ହୋଇଥିଲା। ତ ସେ କଳାକାର ଭୂମିକାରେ ଏମିତି ଗୋଟେ ଆକର୍ଷଣ କରୁଥିଲା। ସେ କଳାକାର ଭୂମିକାରେ ଯାଇକରି ଆମର ଏଠି ଗୋଟେ ଯାତ୍ରା ପାର୍ଟିରେ ଯାତ୍ରା କଲା, ଯାତ୍ରାରେ ହିରୋଇନ୍ ପାର୍ଟ ବି କଲା, ବହୁତ ଭଲ ଅଭିନୟ କରେ। କ'ଣ ଦୈବ ଦୁର୍ଘଟଣା ଏମିତି ହଠାତ୍ କିନି ତାର କ'ଣ ମୁଣ୍ଡ ହେଇଗଲା, ସେ ସେଇଦିନଠାରୁ ମୁଣ୍ଡ ବିକୃତ ହେଇ ପାଗଳ ହେଇଗଲା। ପାଗଳ ହେଇଯିବାରୁ ତା ବାପା ମା ଗରିବ, ସହଜରେ ମୂଲ ମଜୁରୀ ଲାଗି ଖାଉଛନ୍ତି, କୌଣସି ସାହାଯ୍ୟ ସେ ପାଇପାରୁନି। ସରକାର ତରଫରୁ ବି.ଡି.ଓ ମହୋଦୟ କିମ୍ବା ଆମର ଜିଲ୍ଲା ପ୍ରଶାସନ ତାକୁ କେମିତି ନେଇ ତାକୁ ଟିକେ ସୁସ୍ଥ ସବଳ କରନ୍ତୁ, ସେ ପୁଣି ଫେରି ଆସି ସେ କଳାକାର ଅଭିନୟରେ ପୁଣି ରୋଲ୍ କରୁ। ମାନସିକ ବିକଳାଙ୍ଗ ହେବା ସତ୍ତ୍ୱେ ମଧ୍ୟ ଶିବାନୀଙ୍କୁ ଏପର୍ଯ୍ୟନ୍ତ କୌଣସି ଭତ୍ତା ତଥା ରାସନ କାର୍ଡ ମିଳିନାହିଁ। ଝିଅ ଭଲ ହେଇଥିଲା କଟକ ମେଡ଼ିକାଲରେ, ଆଉ ଆସିକି ଲକଡାଉନ ହେଲା ଦିନରୁ ଆଉ ପଇସା ପତ୍ର ନାହିଁ, ଆଉ ଆମେ ତ ହଇରାଣ ହଉଛୁ। ଆମର ତ କେମିତି ଚଳୁଛ? ତାର ଔଷଧ ଖର୍ଚ୍ଚ କେମିତି କ'ଣ ମିଳୁଛି? ନାଇଁ, କିଛି ମିଳୁନି ତାର। ସରକାରୀ ସାହାଯ୍ୟ ପାଉଛନ୍ତି କିଛି? ନାଇଁ। ଆପଣ କ'ଣ କ'ଣ ସରକାରୀ ସୁବିଧା ମିଳିଛି ଆପଣଙ୍କୁ? ରାସନ କାର୍ଡ, ଭତ୍ତା? ନାଇଁ, ସେ ସବୁ କିଛି ନାହିଁ, ଲାଇନ ବି ନାହିଁ। ଆପଣ କେମିତି ରହୁଛନ୍ତି, କେମିତି ଚଳୁଛନ୍ତି? କଙ୍କଡ଼ା ମାଛ ଆଣିକି ସେଇଥିରେ ଚଳୁଛୁ। ଆପଣ ଏ ବିଷୟରେ କୋଉଠି ଜଣାଇଥିଲେ? ସରପଞ୍ଚ। କ'ଣ ସାହାଯ୍ୟ କରୁଛି ସରପଞ୍ଚ? ନାଇଁ, କିଛି ସାହାଯ୍ୟ କରୁନାହାନ୍ତି। ନାଇଁ। ସରକାର ଗରିବମାନଙ୍କ ପାଇଁ ଶହ ଶହ ଯୋଜନା କରିଥିଲେ ମଧ୍ୟ କିଛି ବ୍ୟକ୍ତିଙ୍କ ଅବହେଳା ଯୋଗୁଁ ଶିବାନୀ ବିକଳାଙ୍ଗ ଭତ୍ତା ପାଇବାରୁ ଏପର୍ଯ୍ୟନ୍ତ ବଞ୍ଚିତ ରହିଛନ୍ତି। ଏହି ରିପୋର୍ଟ ମାଧ୍ୟମରେ ଓଡ଼ିଶା ୱାନ୍ର ଏହି ପ୍ରଚେଷ୍ଟା ଯେ ଶିବାନୀଙ୍କୁ ଯଥାଶୀଘ୍ର ନ୍ୟାୟ ସହିତ ଉପଯୁକ୍ତ ସାହାଯ୍ୟ ମଧ୍ୟ ମିଳୁ।